ପରିବା ଚାଷ ପାଇଁ ଆଉ ରହିବନି କୀଟନାଶକର ଟେନସନ୍। ଗଛରେ ରୋଗ ପୋକ ପାଇଁ କୀଟନାଶକ ପ୍ରୟୋଗ ନକରି ଚାଷ କରିବାର ଏକ ନିଆରା ତରିକା ଆପଣାଇଛନ୍ତି ଜଣେ ପରିବା ଚାଷୀ। ମସୁରୀ ସାହାଯ୍ୟରେ 50 ডেসিমিল ଜମିରେ 800 ବାଇଗଣ ଗଛ ଲଗାଇ ଚାଷ କରିଛନ୍ତି। ସୋର ବ୍ଲକ ମାଣତ୍ରୀ ପଞ୍ଚାୟତ ଗୋପାଳପୁର ଗାଁର ହୃଷିକେଶ ପାରିକ, ବୟସ 50 ବର୍ଷ ହେଲାଣି। ପିଲାଟି ଦିନରୁ ହୃଷିକେଶ ବାପାଙ୍କ ସହିତ ଚାଷ କରିବା ସହିତ ଚାଷର କୌଶଳ ଶିଖୁଥିଲେ। ପରବର୍ତ୍ତୀ ସମୟରେ ଧାନ ଚାଷ ସହିତ ପରିବା ଓ ଆଖୁ ଚାଷ କରିଥିଲେ, ଯେଉଁଥିରୁ ବାର୍ଷିକ 2-3 ଲକ୍ଷ ଟଙ୍କା ସଞ୍ଚୟ କରିପାରୁଛନ୍ତି। କରିବା ପାଇଁ ଇଚ୍ଛା ହେଲା, ଟିକେ ବିଶୁରୁ ରଖିବା ପାଇଁ କରିଛି। ଆଉ ବଡ଼ ବଡ଼ ସେଟ୍ ଯେଉଁ ହେଉଛି, ଆମେ ତ ସେ ସେଟ୍ ପଇସା ଖର୍ଚ୍ଚ କରିପାରିବାନି, ଆମକୁ ତ କିଛି ସାହାଯ୍ୟ ନାହିଁ। ଆଉ ଆମେ ଏଇଥିରେ ଏଇ ମସୁରୀ ଇଏ କରିକି କରିଛି, ଏତେ ପର୍ଯ୍ୟନ୍ତ ଆମର ହେଇଗଲାନି, ଟାଇମ୍ ହେଇଗଲାନି, ଫଳ ବାହାରିବ। ଆଉ ଏପର୍ଯ୍ୟନ୍ତ ପୋକ କୌଣସି ଲାଗିନାହାନ୍ତି, କୌଣସି ବିଷ ମୁଁ ପକାଇ ନାହିଁ। ହଁ, ଏଇ ବର୍ଷ ଏଇ ଚାଷଟା ମାନେ ଏଇ ମସୁରୀର ନୂଆ କରିଛି। ବିଷର ବେଶୀ ବହୁତ ଖର୍ଚ୍ଚ ପଳିଯାଉଛି, ବାଇଗଣ ଆପଣ ଯେତିକି ବିକିବେ ଆଉ ବିଷବାଲା ସେତିକି ପଇସା ନେଇଯାଉଛନ୍ତି। ଆଉ ସେଥିପାଇଁ ଆମେ ଟିକେ ଆମେ ତ ଖଟିଲେ ଆମେ ପଇସା ପାଇଲେନି ନା, ଆମେ କେମିତି କ'ଣ କରିବା। ଛୋଟବେଳଠୁ ତାଙ୍କର 4 ଭାଇ ଯାକ ଚାଷ କରନ୍ତି, ଆଉ ଯାହା ପାଇଁ ସେମାନେ ପୁରସ୍କୃତ ହୋଇଛନ୍ତି ମଧ୍ୟ ରାଜ୍ୟ ସରକାର ପାଖରୁ। ମଶାରୀ ଭିତରେ ବାଇଗଣ ଚାଷ କରିଛନ୍ତି, ବିନା ସାର ଉପାୟରେ ସେମାନେ କରିପାରୁଛନ୍ତି। ନିହାତି ଭାବେ ଇନ୍ସପାୟର କରିବ, କାହିଁକିନା ବାହାରେ ଚାକିରି କରିବାଠୁ ନିଜ ବାଡ଼ିରେ ଏତେ ପ୍ରକାର ଚାଷ କରିକି ଆଉ ସରକାରଙ୍କ ପାଖରୁ ପୁରସ୍କୃତ ହେବା, ଆଉ ନିଜର ଇନକମ୍ କରିବା, ଆଉ କିଛି ଲୋକଙ୍କୁ ମଧ୍ୟ ଇନକମ୍ ଦେବା, ୟାଠୁ ବଡ଼ କଥା ଆଉ କିଛି ହେଇପାରିବନି। ପ୍ରତିବର୍ଷ ଚାଷରେ ବ୍ୟବହାର କରାଯାଉଥିବା କୀଟନାଶକ ପାଇଁ 60-70 ହଜାର ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଚଳିତ ବର୍ଷ ନିଆରା ଢଙ୍ଗରେ ବିନା କୀଟନାଶକ ବ୍ୟବହାରରେ ଚାଷ କରିବା ପାଇଁ ମସୁରୀର ସାହାଯ୍ୟ ନେଇଛନ୍ତି। 18 ହଜାର ଟଙ୍କା ବ୍ୟୟ କରି 50 ডেসিমিল ଜାଗାରେ ବାଇଗଣ ଚାଷ କରୁଛନ୍ତି। ମଶାରୀ ଯୋଗୁଁ ଚାଷ ହୋଇଥିବା ଜାଗାକୁ କୌଣସି ପୋକ କିମ୍ବା ମାଛି ମଶା ମଧ୍ୟ ପ୍ରବେଶ କରିପାରୁନାହାନ୍ତି, ଫଳରେ କୀଟନାଶକ ବ୍ୟବହାର କରାଯିବ ନାହିଁ ବୋଲି ହୃଷିକେଶ ପ୍ରକାଶ କରିଛନ୍ତି। ଆମେ ଯେତେବେଳେ ବି ଏଠିକି ଆସୁ ବାଲେଶ୍ୱର, ଆମେ ସବୁବେଳେ ଏଇ ଆଖୁ ବାଡ଼ିକି ଆସିଥାଉ, କାହିଁକିନା ଏଠି ବହୁତ ସାରା ଆଖୁ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଭାବରେ ସେ ଆଖୁ ଆପଣ ଯେତେବେଳେ ଟେଷ୍ଟ କରିବେ, ତା'ର ମାନେ ଏତେ ଟେଷ୍ଟ କହିଲେ ବି ସରିବନି। ଆଉ ଯିଏ ଖାଇଛି ଥରେ ସେ ଜାଣିଛି ଏଠିକି ସେ ଆସିବାର। ଏଠି ଯେଉଁ ଚାରିଆଡ଼େ ସବୁ ହେଇଛି ବାଇଗଣ, ଆଉ ସବୁ ପ୍ରକାର ଭେରାଇଟିର ଭେଜିଟେବୁଲ ଏଠି ଅଛି, ତ ଆପଣ ଯଦି ଦେଖିବେ ତାହେଲେ ବହୁତ ସୁନ୍ଦର ହେଇଛି। ତେବେ ନୂତନ ପ୍ରଣାଳୀରେ ପରିବା ଚାଷ କରି ଅଞ୍ଚଳରେ ବେଶ ସୁନାମ ଆଣିଥିବା ପରିବା ଚାଷୀଙ୍କୁ ସରକାରୀ ସହାୟତା ଆଉ ଟିକେ ମିଳିଲେ ସେ ଆହୁରି ଆଗକୁ ଯାଇପାରନ୍ତେ। ବାଲେଶ୍ୱର ସୋରରୁ ଗୋୟାଧର ସାହୁ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।